ହ୍ୟାଲୋ ଭାଇ ଗାଇସ୍, ଆଜି ଆମେ ବାହାରିଲୁ ସୋମବାର ହାଟକୁ, ହରି ହାଟ। ଆଉ ଆମେ ଯାଉଛୁ ଭବିକି, ମୁଁ ହାଏ ହେଲେ ଦେଖିକି ପଳାଉଛୁ। ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆୱାର ଚ୍ୟାନେଲ୍ ବିଏସ୍ ବିଜୟ ଭ୍ଲଗ୍ସ। ହିନ୍ଦୋଳର ସୋମବାର ହାଟ, ଛୋଟିଆ ହାଟ, ବେଶୀ ବଡ଼ ନାହିଁ। ଚାଲନ୍ତୁ ଯିବା ଦେଖିବା ପାଇଁ। ଆଉ ଏଇ ଭାଇ ଆମର କ'ଣ ପନିପରିବା କ'ଣ କିଣିବାକୁ? ମୁଁ ଆଣିବି ଟମାଟୋ, ଝୁଡ଼ଙ୍ଗ। ଚାଲନ୍ତୁ ଯିବା ସୋମବାର ହାଟ, ହରିହାଟ ହାଟ, ଲେଟ୍ସ ଗୋ। ବାହାରିଲୁ ଆମେ ହାଟକୁ। ଏଇଟା ଆମ କୋର୍ଟ, କିଏ ଇଏ ହେଉଛି ଆମର ଲକ୍ଷ୍ମୀ ବଜାର, ଦେଖିପାରି ଦେବା। ଇଏ ହିନ୍ଦୋଳର ଲକ୍ଷ୍ମୀ ବଜାର, ଏଇଟା ଦେଖ। ଇଏ ଥାନା, ହଁ ଦେଖିପାରି ଦେବା। ସାଇଡ଼୍ରେ ବସ୍ ଷ୍ଟାଣ୍ଡ, ହିନ୍ଦୋଳ ବସ୍ ଷ୍ଟାଣ୍ଡ, ଇଏ କାମ ଚାଲିଛି ହିନ୍ଦୋଳ ବସ୍ ଷ୍ଟାଣ୍ଡ। ଇଏ ହେଉଛି ଅମଲାପଡ଼ା ଛକ, ଅମଲାପଡ଼ା ଛକରୁ ଆମେ ବ୍ୟାଙ୍କ କଟିଲୁ। ଏଇ ବାଟଟି ରୋଡ଼ଟି ନରସିଂହପୁର ରୋଡ଼କୁ ଯିବା ପାଇଁ ବାଟ, ରୋଡ଼ଟା। ଆଉ ଗଲାବେଳେ ରଘୁନାଥ ମନ୍ଦିର ପଡ଼ୁ, ରଘୁନାଥ ଗଲାବେଳେ ହାଟଟି ହେଉଛି। ହାଟ ସାମ୍ନାରେ ଆମର ଟେମ୍ପୁଲ ଅଛି, ରଘୁନାଥଜୀ ମଠ, ରଘୁନାଥ। ବର୍ତ୍ତମାନ ଆମେ ହାଟ ପାଖରେ ପହଞ୍ଚିଗଲୁ, ପୁରା ଏକଦମ ଛୋଟିଆ ହାଟଟି। ଚାଲନ୍ତୁ ଯିବା ଦେଖେଇବି ଆପଣଙ୍କୁ ହାଟ, ଆମ ହିନ୍ଦୋଳ ସୋମବାର ହାଟ, ହରିହାଟ ହାଟ ବନ୍ଦ ହେଲାଣି ସରିବା ପରେ। ଦେଖିପାରୁଥିବେ ହିନ୍ଦୋଳ ହାଟ ସବୁ ଲୋଡ଼ କରିକି ବାହାରିଲେଣି ଯିବା ପାଇଁ। ଇଏ ହେଉଛି ଗ୍ରୋସରୀ ଆଇଟମ୍ ସବୁ ପକା ହେଇଛି। ହାଟ ବେଶୀ ବଡ଼ ନାହିଁ, ବହୁତ ଛୋଟ ହାଟ। ଷ୍ଟେସନାରୀ ଜିନିଷ ବିକା ହେଉଛି। ଇଏ ଥିଲା ସୋମବାର ହାଟ, ହରିହାଟ। ଆଉ ଦେଖିଥିବେ ଆପଣ ବହୁତ ଛୋଟ ହାଟଟି। ଆଉ କ'ଣ କହିବି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହିଲି, ବାଏ।